ଏକଦା ଭାରତୀୟ ଦଳର ସବୁଠାରୁ ନିର୍ଭରଯୋଗ୍ୟ ବୋଲରଙ୍କ ମଧ୍ୟରୁ ଜଣେ ଭାବରେ ବିବେଚିତ ମହମ୍ମଦ ସାମି ତାଙ୍କ କ୍ୟାରିୟରରେ ସମସ୍ତ ଉତ୍ଥାନ ପତନ ଦେଖିଛନ୍ତି। ଏପରି ଏକ ସମୟ ଆସିଥିଲା ଯେତେବେଳେ ଆଘାତ ତାଙ୍କୁ କ୍ଷେତ୍ରରୁ ଦୂରେଇ ରଖିଲା। ବ୍ୟକ୍ତିଗତ ବିବାଦ ତାଙ୍କ ପ୍ରତିଛବିକୁ କଲଙ୍କିତ କରିଥିଲା ଏବଂ ଚୟନକର୍ତ୍ତାମାନେ ତାଙ୍କୁ ପ୍ରାୟ ଅଣଦେଖା କରିଥିଲେ। କିନ୍ତୁ କୁହାଯାଏ ଯେ ଜଣେ ପ୍ରକୃତ ଖେଳାଳି ସେହି ଯିଏ ଅସୁବିଧା ସହିତ ଲଢ଼ି ଆହୁରି ଶକ୍ତିଶାଳୀ ହୋଇ ଫେରି ଆସେ। ସାମି ତାଙ୍କ ଫିଟନେସ୍ ଉପରେ କଠିନ ପରିଶ୍ରମ କରିଥିଲେ। ସମାଲୋଚନାକୁ ପଛରେ ପକାଇ ନେଟରେ ନିଜକୁ ତୀକ୍ଷ୍ଣ କରିଥିଲେ। ତାପରେ ସେହି ମୁହୂର୍ତ୍ତ ଆସିଲା ଯେତେବେଳେ ସେ 2023 ବିଶ୍ୱକପରେ ରେକର୍ଡ ଭାଙ୍ଗିବା ପ୍ରଦର୍ଶନ କରି ସମସ୍ତଙ୍କ ମୁହଁ ବନ୍ଦ କରିଥିଲେ। ଦ୍ରୁତ, ସଠିକ୍ ଏବଂ ଘାତକ ବୋଲିଂ ସହିତ ସେ କେବଳ ଟିମ୍ ଇଣ୍ଡିଆକୁ ବିଜୟୀ କରାଇ ନଥିଲେ ବରଂ ଏହା ମଧ୍ୟ ପ୍ରମାଣିତ କରିଥିଲେ ଯେ ଯଦି ଉତ୍ସାହ ଥାଏ ତେବେ କୌଣସି ବିବାଦ କିମ୍ବା ଆଘାତ ଜଣେ ଖେଳାଳିକୁ ଅଟକାଇ ପାରିବ ନାହିଁ। ଆଜି ମହମ୍ମଦ ସାମି କେବଳ ଜଣେ ବୋଲର ନୁହନ୍ତି ବରଂ ଉତ୍ସାହ ଏବଂ ପ୍ରତ୍ୟାବର୍ତ୍ତନ ପ୍ରତୀକ ପାଲଟିଛନ୍ତି।